ଫେରୁଥାଏ। ହେଲେ ମୋ ବଉଳ ତମେ ଚିନ୍ତା କର ନା ଡୋନା, ତମ ବଉଳ ଯେଉଁଠି ଯେଉଁ ଅବସ୍ଥାରେ ଥାଉ ନା କାହିଁକି ଆମେ ତାକୁ ନିଶ୍ଚୟ ଖୋଜିବା କରିବା। କିନ୍ତୁ ହରିଶ ଆରେ ତମେ ଏମିତି କଣ ଭାବୁଛ? ଭାବୁଛି ଜେଲରୁ ଆସିବା ପରେ ଏ ସମାଜ ମତେ ଘୃଣା କରିବ, ଜେଲଖାନା ତା ଆସାମୀ ବୋଲି କହିବ। ଆରେ ବାବା ଡୋନା, ମୁଁ ଅଛି ନା, ମୁଁ ତମ ମନର ଜାଣିଛ ଡୋନା, ମୁଁ ତମକୁ ଜେଲରୁ ମୁକୁଳିବା ପାଇଁ ଏ ସହରର ନାମୀ ଦାମୀ ଆଡଭୋକେଟ ମାନଙ୍କ ପରାମର୍ଶ ନେଇଥିଲି, ଆଉ ତମକୁ ଜେଲରେ ମୁକୁଳେଇଲି। ଆରେ ବାବା ତମେ ତମ କଣ ଏମିତି ଭାବୁଛ କଣ? ଭାବୁଛି ହଜି ଯାଇଥିବା ସମୟ, ହଜି ଯାଇଥିବା ଅତୀତର ସ୍ମୃତି, ଏ ଖୋଲା ଆକାଶ, ବହି ଯାଉଥିବା ନଦୀର ଅନର୍ଗଳ ପାଣି ହେଉଛି ଆମ ଭଲ ପାଇବାର ମୁହୂର୍ତ୍ତ। ଆରେ ବାବା ଆଉ କେତେଟା ଦିନ ପରେ ତ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା। ହରିଶ ସମୟର ସୋରେ ଆମ ସଂସାରର ନା ପିଏଲି ହରିଶ, ଜୀବନରେ ଆଜି ଯୋଉ ସ୍ୱାଦ ଅଛି କାଲି ସେ ସ୍ୱାଦ କଣ ଭୟ ସଂସାରର ମାଟି କାତରେ ଆମକୁ ଘାଣ୍ଟି ହବାକୁ ପଡ଼ିବ। କଣ ଭୟ ଲାଗୁଛି? ସଂସାରକୁ ଭୟ ଲାଗୁଛି, ଆଉ ଭୟ ଲାଗୁଛି ତମକୁ। ମତେ କିନ୍ତୁ କାହିଁକି? କାହିଁକି ନା ତମ ଭଲ ପାଇବା ମତେ ଏମିତି ବାଧାଇ କରିଦେଇଛି ଯେ ସେଇଥିପାଇଁ ମତେ ଭୟ ଲାଗୁଛି। ଆରେ ତମେ ହଉଛ ମୋ ହୃଦୟର ରାଣୀ, ମୋ ଛାତିର ପ୍ରତିଟି ସ୍ପନ୍ଦନରେ କେବଳ ତମେ ହିଁ ତମେ।